ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥରେ ଥିବା ଗଡ଼ଭଜା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଅଧୀନସ୍ଥରେ ଥିବା ଏସ୍ଏମ୍ସି ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ୱାର୍ଡ଼ ମେମ୍ବର, ସ୍ଥାନୀୟ ପଞ୍ଚାୟତର ପ୍ରତିନିଧିମାନେ ଉପସ୍ଥିତ ରହି ତାଲିମ କେନ୍ଦ୍ରକୁ ସହଯୋଗ କରିଥିଲେ। ଏହି ସହଯୋଗ ତାଲିମ କେନ୍ଦ୍ର ଏକ ଦିନିକିଆ ତାଲିମ 120 ଜଣ ସଦସ୍ୟଙ୍କୁ ନେଇ ଗଡ଼ଭଜା ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ତାଲିମ କେନ୍ଦ୍ରରେ CRCC ଦିନେଶ କୁମାର ଯୋଶୀଙ୍କ ନେତୃତ୍ୱରେ 8 ଜଣ ସାଧନ କର୍ମୀଙ୍କୁ ନେଇ ସହଯୋଗରେ ତାଲିମ ଦିଆଯାଇଥିଲା। ସ୍ଥାନୀୟ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଯୁବନେତା ବିଭୁ ଦତ୍ତ ପ୍ରଧାନଙ୍କୁ RP ହିସାବରେ ଉପସ୍ଥିତ ଥିବାରୁ ଶିବିରରେ ବସିଥିବା ସମସ୍ତ SMC ବୃନ୍ଦ ଖୁସି ମନେ କରିଥିଲେ। ୱାର୍ଡ଼ ମେମ୍ବର ଅଚ୍ୟୁତ ବାଗ ତାଲିମ କେନ୍ଦ୍ରରେ ଭୋଜନ ବ୍ୟବସ୍ଥାର ଦାୟିତ୍ୱ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଏହି ଶିବିରରେ ଶିକ୍ଷକ ଶାନ୍ତନୁ କୁମାର ଯୋଶୀ, ପ୍ରମୋଦ କୁମାର ମୁଣ୍ଡ, କରୁଣାକର ମିଶ୍ରା, ଭାଗିରଥୀ ପଟେଲ ସହିତ କୁଟୁରୁ ବିଦ୍ୟାଳୟର ସଭାପତି ମୁକେଶ ରଞ୍ଜନ ବିହାରୀ ଉପସ୍ଥିତ ରହି ସଭା କାର୍ଯ୍ୟକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଶିକ୍ଷକ ପ୍ରବୀଣ କୁମାର ମୁଣ୍ଡ, ଭାସ୍କର ମିଶ୍ର ଶିବିରରେ ବସିଥିବା ଭଦ୍ର ବ୍ୟକ୍ତିମାନଙ୍କୁ ସମ୍ମାନ ଜଣାଇ ସଭାଟିକୁ ସମାପ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ। ଏହି ସହଯୋଗ ତାଲିମ ଶିବିରର ମୋତେ RP ହିସାବରେ ଏଠି ଚୟନ କରାଯାଇଛି। ଆଉ ମୁଁ ବର୍ତ୍ତମାନ ଏଠି ଏହି ତାଲିମ ଶିବିରରେ ବିଦ୍ୟାଳୟର ଭୌତିକ ପରିବେଶର ଦକ୍ଷତା ବର୍ଦ୍ଧନ ପାଇଁ ବିଦ୍ୟାଳୟ ପରିଚାଳନା କମିଟିର କିପରି ଦାୟିତ୍ୱ ନିର୍ବାହ କରିପାରିବେ ସେ ସମ୍ପର୍କରେ ବର୍ତ୍ତମାନ ମୁଁ ଏଠି ତାଲିମ ପ୍ରଦାନ କରୁଛି। ଏହି ବିଦ୍ୟାଳୟ ପରିଚାଳନା କମିଟିର ୱାଟର୍ ସୋର୍ସ, ହାଇଜେନିକ୍ ଆଉ ସେନିଟେସନ୍ରେ କିପରି ବିଦ୍ୟାଳୟ ପରିଚାଳନା କମିଟି ତାଙ୍କର ଦକ୍ଷତା ବଢ଼ାଇ ପାରିବେ ସେଥିପାଇଁ ମୋର ଏହି ତାଲିମ ଶିବିରରେ ବକ୍ତବ୍ୟ ପ୍ରଦାନ କରୁଛି।